କାହ୍ନୁ, ତୁ ଫୋନ କରିଥିଲୁ କିରେ? କଣ ହେଲା? ମଣ୍ଟୁ ଭାଇ, ମର୍ଣ୍ଣିଂ। କେମିତି ଅଛ ଭାଇ? ତମେ ଯୋଉ ନାନୋ ୟୁନିକର୍ନ ବିଷୟରେ କହିଥିଲ, ସେଠି ଆପ୍ଲାଏ କରିଥିଲି, ପାଇଗଲି। ସିଲେକ୍ସନ ହେଇକି ଟ୍ରେନିଂ ନେଲି ଆଉ ଲକ୍ଷେ ଟଙ୍କାର ସହଯୋଗ ମିଳିଲା। ଏଇ ଦେଖ, ନିଜର ଇଲେକ୍ଟ୍ରିକାଲ ଦୋକାନ ଖୋଲିଲି ଆଉ କାହା ପାଖରେ ମତେ କାମ କରିବାକୁ ପଡିବନି। ଆରେ ବାহ, ଏଇଟା ତ ବହୁତ ଖୁସିର ଖବର। କଂଗ୍ରାଚୁଲେସନ କାହ୍ନୁ, ତୁ ତାହେଲେ ମାଲିକ ହେଇଗଲୁ। ଆଉ ଏଇଟା ତାହେଲେ ତୋର ନୂଆ ଦୋକାନ? ବଢିଆ ହେଇଛି। ହଁ ଭାଇ, thank you. ସବୁ ସାମାନ ରଖିଛି, ସେଲ୍ସ ଆଣ୍ଡ ସର୍ଭିସ ଦିଟା ଯାକ ଦେବି। ତମକୁ ବି କଷ୍ଟମର କରିବି। ନିଶ୍ଚୟ ନିଶ୍ଚୟ। ଆଚ୍ଛା, ସାମଗ୍ରୀ ତ ଦେଖିପାରୁଛି, ହେଲେ ତୋର ଦୋକାନରେ ହୋର୍ଡିଂ ବୋର୍ଡ କୁଆଡେ ଗଲା? ଭାଇ, ସେଇଟା ଲଗେଇନି, ପରେ ଲଗେଇବି। ଜିନିଷ ଗ୍ରାହକ ନେବେ, ଏଠି ମତେ ହୋର୍ଡିଂ କଣ ଦରକାର ଯେ? ଆମ ଗାଁକୁ କିଏ ପଢୁଛି ଏସବୁ? ନା ନା, ସେମିତି ଜମା କହିବୁନି। ବିଜନେସ୍ କରିବୁ, ଦୋକାନର ନାଁ ନାହିଁ, ଫୋନ ନାହିଁ? ଆଜିର ମାର୍କେଟରେ ବ୍ରାଣ୍ଡିଂ ବହୁତ ଆବଶ୍ୟକ। ନାନୋ ୟୁନିକର୍ନ ଟ୍ରେନିଂ ନେଇକି ଆସିଛୁ ନା ଏମିତି ପଳେଇ ଆସିଛୁ? ଯଦି ତୋ ଦୋକାନର ନାଁ ଆଉ କ'ଣ ସର୍ଭିସ୍ ଦେଉଛୁ, ସେ ସବୁକୁ ଡିସପ୍ଲେ ନ କରିବୁ, କଷ୍ଟମର ଜାଣିବେ କେମିତି? ଆଉ ତୋର ଦୋକାନ କ୍ଲୋଜ୍ ଥିଲେ ନୂଆ କଷ୍ଟମର ତୋତେ ସମ୍ପର୍କ କେମିତି କରିବେ? ଆଜି ହିଁ ଗୋଟେ ବଡ଼ ହୋର୍ଡିଂ ବୋର୍ଡଟେ ଲଗାଅ। ହଁ ଭାଇ, ତମେ ଠିକ କହିଲ।